आई एम नॉट टायर्ड ସେତେବେଳେ ଏଥିପାଇଁ ଆମେ ଜେଲ୍ ଯାଇନଥିଲୁ ବା ଲଢ଼େଇ କରିନଥିଲୁ ଯେ ଭବିଷ୍ୟତରେ ମନ୍ତ୍ରୀ ହେବୁ ବିଧାୟକ ହେବୁ ବା ସାଂସଦ ହେବୁ ବୋଲିକି ଇଏ ଏକ ପ୍ରକ୍ରିୟା ସେ ରାଜନୈତିକ ଜୀବନରେ ରାଜନୈତିକ କ୍ରିୟାକଳାପ ଭିତରେ ଆପଣ ଅନେକ ସମୟରେ ଯେଉଁ ଦାୟିତ୍ୱ ମିଳେ ସେ ଦାୟିତ୍ୱ ଆପଣଙ୍କୁ ନିର୍ବାହ କରିବାକୁ ପଡ଼ିବ ବିଜୁବାବୁ ଆମକୁ ଉତ୍ସାହିତ କରୁଥିଲେ ଆମକୁ ବିଭିନ୍ନ ଦାୟିତ୍ୱ ଦେଉଥିଲେ ଯାହାଫଳରେ ଆମର ଅଭିଜ୍ଞତା ହେଲା ଏବଂ ସେ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ କରିବା ପାଇଁ ଆମେ ଅହରାତ୍ର ସବୁ ଦଳର କର୍ମୀମାନେ ବିଭିନ୍ନ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚେଷ୍ଟା କରୁଛୁ ଆମେ ହେଲୁ ଦଳର ସବୁ ସାଧାରଣ କର୍ମୀ ଆମର ଯେଉଁ ଅନୁଭବ ଯେଉଁ ଅଭିଜ୍ଞତା ଦଳ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତା'ର ଉପଯୋଗ କରେ ତେଣୁ ଯେତେବେଳେ ଦଳ ଯେଉଁ କାର୍ଯ୍ୟ ଯାହାକୁ ଦିଏ ଆମର ଗୋଟେ ଶୃଙ୍ଖଳିତ ଦଳ ସେ କାର୍ଯ୍ୟ ସଫଳତାର ସହିତ ସେ କର୍ମୀମାନେ ବା ଦଳର ସେ ନେତୃବୃନ୍ଦ ତାକୁ ନିର୍ବାହ କରନ୍ତି।